हाँ जतरे पुलिस बाड़े की मर्च ରାତି 11ଟା ଆସିକି ଘର ମାଲିକ ନାଁ ହେଉଛି ବାବୁନା ପହରାଜ ତାଙ୍କୁ ଖାଲି ଦେଖେଇଲେ ଏଇ ଫଟୋଟା ଏଇ ଫଟୋଟା ଦେଖେଇଲେ କହିଲେ ଚିହ୍ନିଛ କି କହିଲେ ଆଉ ବାବୁନା ପହରାଜ ଆପଣ ନା ହଁ ନା ଆପଣଙ୍କୁ ଚିହ୍ନିଛନ୍ତି ନା ହଁ ଚିହ୍ନିଛି ଚିହ୍ନିଛି ଯେତେବେଳେ କହିଲେ ସେ କହିଲେ ଯେ ଆଉ କ'ଣ ହେଲା କି ନା ଆକୁ ଚିହ୍ନିଥାଉ ଆଉ ସକାଳ ଆସିବ ସକାଳ ଆସିବ ଯଦି 11ଟା ବେଳେ କହିଗଲେ 12:30 ରାତିରେ ଆସିକି କହୁଛ ଦେହାନ୍ତ ହୋଇଛି ବୋଲି ମୋତେ ବି କହୁନାହାନ୍ତି ଆସିକି ମାଲିକ ଆଗରେ କହିଲେ ଆଉ ପଡ଼ିଶା ଘର କହିଲେ ମୋତେ ବି କହିନାହାନ୍ତି ଯେ ଦେହାନ୍ତ ହୋଇଛି ବୋଲି ନା ସେମିତି କିଛି କହିଲେନି ପୋଲିସ ମାନେ ବାଡ଼େଇକି ଯେହେତୁ ମାରିଛନ୍ତି ତାକୁ ପ୍ରଦୀପ ସାହୁ କରିକି 10ଟା କେସ୍ ଦଫା ଲଗେଇଛନ୍ତି ସେ କହୁଛନ୍ତି ସେଇ ସକାଶେ କିନ୍ତୁ ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଚୌଧୁରୀ ହଁ କିଛି ଖବର ପାଇନି ସେମାନେ 12:30 ରାତିରେ ହିଁ ଜାଣିଲି ଯେ ତାଙ୍କର କଣ ହେଇଛି କଣ ନାହିଁ ଗଲୁ କହିଲେ ତମେ ଆସ ଫାଣ୍ଡିଟିକି ରାଜଧାନୀ ଯୋଉ ହସ୍ପିଟାଲ ଫାଣ୍ଡିଟିକି ସେଇଠିକି ଆସ ତମ ସ୍ୱାମୀ ଅଛନ୍ତି ସେଇଠି ସେତିକି ହିଁ କହିଲେ କୋଉଠୁ ଧରିଛନ୍ତି କେତେବେଳେ ନେଇଛନ୍ତି କି କ'ଣ ପାଇଁ ଧରିଛନ୍ତି ଏତେ ପର୍ଯ୍ୟନ୍ତ ବି ମୋତେ ଫୋନ୍ କରିନାହାନ୍ତି କି ମୋତେ କିଛି ବି କହିନାହାନ୍ତି ଥାନାକୁ ଯାଇନି ଥାନାକୁ ଯିବି କ'ଣ ଥାନାରେ ତ ଫୋନ୍ ଆସିନି ଥାନାକୁ ଯାଇ କ'ଣ ମୁଁ ଥାନାକୁ ଯିବି କ'ଣ ମୋ ଭାଇମାନେ ଅଛନ୍ତି ମୁଁ ଯିବି ଏଫଆଇଆର୍ ଦେବି କେଉଁଠି ହେଲେ ମୋର ଯେଉଁଠି ସୁବିଧା ହେବ ସେଇଠି ଏଫଆଇଆର୍ ଦେବି କେସ୍ ତନହାନା କଲା ନାହିଁ କହୁଛନ୍ତି 6 ନମ୍ବର କିନ୍ତୁ ଆମେ ଟୋଟାଲ ଦେଖିନୁ କହୁଛନ୍ତି 6 ନମ୍ବର ଅଛନ୍ତି ସେଇଠି ଯାଇଥିଲୁ ଆମେ ସାଙ୍ଗ ହେଇକି ସେ ମୋ ଭଉଣୀ ସେ କ'ଣ ପାଇଁ କହୁଛି ସେଥିରେ ମୁଁ କି କେମିତି କହିପାରିବି କହୁନା ମୁଁ ତାଙ୍କ ଶାଶୁ ସେ 5-6 ଦିନ ହେଲା ଆମ ଘର ଠିକି ଯାଇଥିଲେ 5-6 ଦିନ ହେଲା ଯାଇଥିଲେ ପାଣ୍ଡ୍ରା ଝିଅ ଆସିଲା 3 ଦିନ ହେଲା ଏଇ 2ଟା ଝିଅ ଟିଉସନ୍ ହେଉଛନ୍ତି ଏଇଠା ବୋଲି ଆଙ୍କ ଘର ମାଲିକ ଝିଅ ସାଥିରେ ଇଏ ପଳେଇ ଆସିଲେ ଇଏ କହିଲା ଯେ ଜ୍ୱାଇଁ କହିଲା ଯେ ମୁଁ ଦିନେ ରହିକିରି ଯିବି ସେ କହିଲା ହଁ ହଉ ଯଦି ଦିନେ ରହିକି ଆସିବ ମୁଁ ପିଲାମାନଙ୍କୁ ଧରିକି ଯାଉଛି ଯଦି ଟିଉସନ୍ ବନ୍ଦ ହେଉଛି ଏତିକ କହିଲେ ସେ ପଳେଇ ଆସିଲେ କାଲି ଏତିକି ବେଳକୁ ଖିଆପିଆ କଲେ ବଡ଼ ପୁଅ ଆସିବ ବୋଲି ଅନେଇକି ରହିଥିଲେ ଯେତେବେଳେ ଆସିଲା କହିଲା ପୁଅରେ ମୋତେ ନେଇକି ବସ୍ରେ ବସେଇଦେ ମୁଁ ଘରକୁ ପଳେଇବି ସେତିକି ଭିତରେ ବଡ଼ ଝିଅକୁ ଫୋନ୍ କରିଛି ଜ୍ୱାଇଁ କହିଲା ମନେ ମୁଁ ଘର ଠିକି ଯାଉଛି କାଲି ଆମ ଘରୁ ବାହାରିଲା ପରେ ହେଲେ ମୁଁ ଯାଉଛି ଘରକୁ ଇଏ କହିଲା ହଉ ଆସ ଆଉ ପୁଅକୁ କୁହ ବସ୍ରେ ବସେଇଦେ ସିଏ ବସ୍ରେ ବସେଇଛି ଆସିଛି ସେତିକି ଆଉ ଆମେ ଜାଣିନୁ କିଛି 7:30 ବେଳକୁ ଆମର ଯେତେବେଳେ ଫୋନ୍ କଲୁ ସୁଇଚ୍ ଅଫ୍ କହିଲା ଆମେ ଟୋଟାଲ ଜାଣିନୁ 3:30 ରାତିରେ ମୋ ପୁଅ 2ଟା ବାହାରିକି ଯିବାକୁ ଘରକୁ ଆସିଲା ବଡ଼ ପୁଅ ଆରେ କ'ଣ ନା 6 ନମ୍ବର ଯିବା ନାନୀ ଫୋନ୍ କରିଥିଲା ବଡ଼ ଝିଅ ଫୋନ୍ କରିଥିଲା ବୋଲି ସେ କ'ଣ ପାଇଁ ଆମକୁ ଆଉ କିଛି କହିଲେନି ମୋର ଟିକେ ବ୍ଲଡ଼ ପ୍ରେସର ମୁଣ୍ଡ ଶୋଇଥିଲୁ ମୋତେ ଆଉ କିଛି କହିଲେନି କି ତା ବାପା କହିଲେ କିଛି କହିଲେନି ତାଙ୍କେ 2 ଭାଇ ଗଲେ ଗଲାବେଳକୁ ଘଟଣା ତ ଏଇଆ ସକାଳୁ ଆମେ ଶୁଣିଲୁ 7ଟାରେ ଝିଅ କହିଲା ଗୋଟେ ଲୋକ ଯଦି ମରିଯାଇଛି ପୋଷ୍ଟମର୍ଟମ୍ ହଉ କିମ୍ବା ନ ହଉ ସେ ଲୋକଟାରେ ତ ମୃଦାଟା ଦେଖିବେ ନା ନହେଲେ ପ୍ୟାଣ୍ଟ ସାର୍ଟ ଟିକେ ହେଲେ ଦେଖିବ ନା ନାଇଁ ପୁଅ ଟୋଟାଲ ଆଙ୍କୁ ଦେଖେଇନେ କି ଏତେ ମଧ୍ୟ ଫୋନ୍ ଫାନ୍ ବି କରିନି।